ଦେଖନ୍ତୁ ଆଜି ଆମର ଗୁରୁବାରଶର କରୁଛୁ। ଗୁରୁବାରଶର ଠାକୁର ପୂଜା କରୁଛୁ। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ମାର୍ଗଶିର ମାସର ଆମର ଫାଷ୍ଟ ଗୁରୁବାର। ଏବେ ସକାଳୁ ଉଠି ଗାଧୋଇ ପାଧୋଇ ସାରି ଯାଉଛି ଠାକୁର ପୂଜା କରିବି। ଆଉ ପଛରେ ଦେଖାହେବା, ପୂଜା କରିସାରିଲା ପରେ ଦେଖାହେବା। ବାଏ ବାଏ। ଚାଲନ୍ତୁ ଏବେ ରୋଷେଇ କରିବା। ଫୁଲକୋବି ତରକାରୀ। ଫୁଲକୋବି ପାଇଁ ଫୁଲକୋବି ଆଳୁ ଭାଜିକି ରଖିଛି। ତା ପାଇଁ ନେଇଛି ମସଲା, ନେଇଛି ଅଦା, କାଜୁ, କଞ୍ଚା ଲଙ୍କା ଆଉ ଅଳେଇଚକୁ ପେଷ୍ଟ କରିଛି, ଆଉ ଟମାଟର। ଆଜି ଗୁରୁବାର ବୋଲି ଆମର ଆଜି ବିନା ପିଆଜ ରସୁଣରେ ରୋଷେଇ କରୁଛି। ଫୁଲକୋବି ତରକାରୀ ଆଉ ବାଇଗଣ ଭଜା। ଚାଲନ୍ତୁ ଫୁଲକୋବି ତରକାରୀ ଏବେ ବନେଇବା। ଗ୍ୟାସରେ କଢ଼େଇ ବସେଇକି ତେଲ ପକାଇଲେ, ତେଲ ଟିକେ ଗରମ ହେଲେ ଚିନି ଟିକେ ପକାଇଦେବା। ତାପରେ ମସଲା ପକାଇବା, କାଜୁ, ଅଦା ପେଷ୍ଟ କରିକି ପକାଇବା। ତାପରେ ଟମାଟର ପକାଇବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ପକାଇବା। ଦେଖନ୍ତୁ ଆମର ମସଲା ଭଲସେ କଷି ହେଇଗଲାଣି। ଏବେ ଫୁଲକୋବି ଆଳୁକୁ ପକାଇବା ତା ଦେହରେ। ଆମର କଷି ହେଇଗଲାଣି, ଏବେ ପାଣି ଦେଇଦେବା। ଏମିତି ଆମେ ଗୁରୁବାର ସାରରେ କ୍ଷୀରି ଆଉ ପିଠା ବନେଇବା। ଠାକୁରଙ୍କ କତିରେ ଆମେ ଭୋଗ ଲଗାଇବା। ଦେଖନ୍ତୁ ଆମର ପିଠା ହେଇଗଲାଣି। ଏବେ କାଢ଼ିଦେବା। କାଢ଼ିଦେଇକି ଏବେ ଠାକୁରଙ୍କ କତିରେ ଭୋଗ ଲଗାଇବା। ୟାଦେହରେ ପଡ଼ିଛି ଗୁଡ଼ ଆଉ ନଡ଼ିଆ, ଅରୁଆ ଚାଉଳ ପକାଇକି ପିଠା କରୁଛି। हाय फ्रेंड्स, चैनल को सब्सक्राइब करदेवे। पाखर गोटे सब्सक्राइब पाखर बटन नहीं, सेटा बेल आइकन कहती दबाई देवे। आसतु खाइबा, चलो लाइक करदे, शेयर करदे। हाँ, भात, फुलकोबी तरकारी, बैगण भजा, काकुड़ी, गरम अच्छी बहुत, से टाइम लगे।
हाँ କେତେ ଗରମ। तो ଆମେ ରହିଲା ଖାଇସାରିଲା ପରେ ମୁଁ କଥାବାର୍ତ୍ତା କରିବି ତୁମ ସହିତ। ବାଏ ବାଏ ଫ୍ରେଣ୍ଡସ୍।